ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଶିକ୍ଷା ସମିତିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଭାଷା ପାଠରୁ ଆଜି ଆମେ ଯୁକ୍ତାକ୍ଷର ଯୋଡ଼ିବା। ତୁମେମାନେ ପିଲେ ପୂର୍ବ ପାଠରୁ ସରପଞ୍ଚ ବାବୁ ଦାନ୍ତ ଘଷି ଘଷି ଜମିରୁ ବନ୍ଧାକୋବି, ଭେଣ୍ଡି, ବାଇଗଣ ଓ ପୋଟଳ ନେଇ ଘରକୁ ଫେରୁଥାନ୍ତି। ଏହି ଯୁକ୍ତାକ୍ଷର ଶବ୍ଦଗୁଡ଼ିକୁ ପଢ଼ିଲ, ଶୁଣିଲ, ବୁଝିଲ। ଏବେ ଆମେ କ ସ୍ତମ୍ଭରେ ଯୁକ୍ତାକ୍ଷର ଖ ସ୍ତମ୍ଭର କେଉଁ ଶବ୍ଦରେ ଅଛି ତାକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଅଛି? ଙ କଙ୍କ, ଙ ଖଙ୍ଖ, ଙ ଗଙ୍ଗ, ୱ ହଙ୍ଘ, ଏହିପରି ତଳକୁ ତଳ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଅଛି। ତାପରେ ଆମେ ଏ ଙ କଙ୍କ ସାଙ୍ଗରେ ଯେଉଁ ଶବ୍ଦଟି ଅଛି ତାକୁ ଆମେ ଯୋଡ଼ିବା, ଖୋଜି ତାକୁ ଯୋଡ଼ିବା। ଙ କଙ୍କରେ କ'ଣ ଅଛି? କଙ୍କଡ଼ା। ତାକୁ ଙ କଙ୍କ ସାଙ୍ଗରେ କଙ୍କଡ଼ାକୁ ଯୋଡ଼ିବା। ତାପରେ ଆସିଲା ଅଙ୍କ ପରେ ଅଙ୍ଖ। ଅଙ୍ଖ ହେଲା, ଅଙ୍ଖରେ କ'ଣ ଅଛି ଶବ୍ଦ? ଅଙ୍ଖରେ ଶଙ୍ଖ, ଶଙ୍ଖ। ତାପରେ ଆସିଲା ପିଲେ ଅଙ୍ଗ। ଅଙ୍ଗରେ କ'ଣ ଶବ୍ଦ ଅଛି? ଖୋଜିକି ଲେଖିବା। ଅଙ୍ଗରେ ବେଙ୍ଗ ଅଛି, ବେଙ୍ଗ। ଅଙ୍ଘରେ ଜଙ୍ଘ। ଏହିପରି ବେଙ୍ଗ, ଜଙ୍ଘ, କଙ୍କଡ଼ା, ଶଙ୍ଖ ଶବ୍ଦ ଗୁଡ଼ିକୁ ଯେପରି ଆମେ ଯୋଡ଼ିଲୁ, ତୁମେମାନେ ମଧ୍ୟ ସେହିପରି ତଳକୁ ତଳ ଯେଉଁ ଶବ୍ଦ ଆଉ ଯୁକ୍ତାକ୍ଷର ଅଛି ତାକୁ ତୁମେମାନେ ଯୋଡ଼ି ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଦେଖେଇବ। ଧନ୍ୟବାଦ ପିଲେ।